ମୋ ଝିଅ କେବେ ହେଲେ ଏତେ ବଡ଼ ଭୁଲ କରିପାରିବନି। ତମେ ମିଥ୍ୟା କହୁଛ। ମିଛ କହି ଗୋଟିଏ ସଜନା ଚୁଡ଼ିକୁ ତମେ ଭାଙ୍ଗି ଦେବାକୁ ଅଛି। ଏ ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଝିଅ ସୁରଭିତରେ ଜମା ନୁହଁ। କିଛି ଦରକାର ବି ନାହିଁ। ଯଦି ମୋ କଥା ତମକୁ ଅବିଶ୍ୱାସ ଲାଗୁଛି ତାହେଲେ ତମ ଗେଲାଇ ଝିଅକୁ ଡାକି ପଚାରି ବୁଝି ପର। ପଚାରିବି ମୋ ଝିଅକୁ ଡାକି ମୁଁ ନିଶ୍ଚୟ ପଚାରିବି। ତମେ କଣ ଭାବୁଛ ଗୋଟେ ମିଛ କହି ନିର୍ଦ୍ଦୋଷକୁ ଗୋଟେ ଦୋଷୀ ସଜାଇ ଦେବ? ପଚାରିବି ମୁଁ। ସୁରଭି, ହ୍ୟାଲୋ ମା ସୁରଭି, ସୁରଭି। କହିଲୁ ମା, ପୂର୍ବ ସୂର୍ଯ୍ୟ କେବେ ପଶ୍ଚିମରେ ଉଦୟ ହୋଇପାରେ? ନିଜ ପକ୍ଷସ୍ଥଳରେ ଘୁରି ବୁଲିଥିବା ଗ୍ରହ ନକ୍ଷତ୍ର କେବେ ସେମାନଙ୍କର ସୀମାରେଖା ଦେଇପାରେ? ଲକ୍ଷ୍ୟସ୍ଥଳର ପଥିକ ବାଟ ବୁଲି କେବେ ଅବତାର ଜାଣି ଯାଇପାରେ? ନାଇଁ ବାପା, ଏଇଟା କେବେ ବି ସମ୍ଭବ ନୁହେଁ। ଯଦି ନୁହେଁ ତାହେଲେ କେମିତି ଆମର ସୂର୍ଯ୍ୟଙ୍କ ନାଁରେ ବଦନାମ କରୁଛନ୍ତି? ଆଉ କେମିତି କହୁଛନ୍ତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛି? ଆଉ କେମିତି ଏମାନେ କହିପାରୁଛନ୍ତି ନିଜ ପକ୍ଷସ୍ଥଳରେ ଘୁରି ବୁଲିଥିବା ଗ୍ରହ ନକ୍ଷତ୍ର ପକ୍ଷଚ୍ୟୁତ ହେଉଛନ୍ତି ବୋଲି? କେମିତି କହିପାରୁଛନ୍ତି? ବାପା, ତମେ ଏବେ ସବୁ କଣ ଗପି ଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି। ପସନ୍ଦ ଲାଗେ କାହିଁକି ନା ମୁଁ ଯାହା କରେ ରାସ୍ତାଘାଟରେ ମୁଣ୍ଡ ଟିକେ ବାଟ ଚାଲି ପାରୁନି। ତମର ପାଇଁ ଲୋକମାନେ ଆପଣଙ୍କ ପରେ ହାତ କରି କଥାବାର୍ତ୍ତା କରୁଛନ୍ତି। ତମେ ପରେ ରାୟଚନ୍ଦ୍ର ବଡ଼ ସହିତ ମିଳାମିଶା କରୁଛ। କହିଦେ ଆଉ ଯାହା କହୁଛି ସବୁ ମିଛ କହୁଛି। ଆରେ ଏମାନେ ସମସ୍ତେ ମିଛ କହୁଛନ୍ତି। କହିଦେ ରେ ମା। ନାଇଁ ବାପା, କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେଣି ମୁଁ ତାକୁ ମିଛ ବୋଲି କହିବି କେମିତି? ହେଲା ତ ମାନେ ମୁଁ ସୁମନ ବାବୁଙ୍କୁ ମୋ କଥାକୁ ପୁରା ଅବିଶ୍ୱାସ ହଉଥିଲା। ଏଥର ବିଶ୍ୱାସ ହେଇଗଲା ତ? ଝିଅରେ କିଛି ମୋ ଶୁଣି ସାରିବା ପରେ କଣ ବିଚାର କରୁଛ? ବିଚାର କରିବ ସଫଳତା ସହିତ ବିଶ୍ୱାସର ବିଚାର କରିବ। ଅବିଶ୍ୱାସ ମତେ ଧୋକା ଦେଇଛି। ଆମ ଭରସା ମୋ ସହିତ ମୁଁ ଆଜି ମୋ ନିଜ ହାତରେ ମୋ ଆଶା ଭରସା ବିଶ୍ୱାସକୁ ଏଇଟା ଲିଭାଇ ଦେବି। କାହିଁକି ଭୁଲ କଲୁ? କାହିଁକି ଭୁଲ କଲୁ? କାହିଁକି ତୁ ସୁମନ ସମସ୍ତେ ସ୍ୱପ୍ନ ଦେଖନ୍ତି ସବୁ ସେ ବି ସ୍ୱପ୍ନ ଦେଖିଛି। ସ୍ୱପ୍ନ ଦେଖିବାଟା କଣ ଭୁଲ? ଏଇ ଯୋଉ ସ୍ୱପ୍ନ ଦେଖିଛି ଆକାଶ କହିଲା ଚିଲିକା ମାଛ ହାତ ବଳଉଥିବ ହାତ ପାଇବନି ଉଡ଼ି ଯାଉଥିବ
ଅଛି ଭଲ ପାଉଥିବେ ସୁରଭି କାହିଁକି ତୁ ଏତେ ବଡ଼ ଭୁଲ କରିବୁ ଭଉଣୀ? ଆରେ ଆମର କ'ଣ ସାମର୍ଥ୍ୟ ଅଛି ସେମାନଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ? ଆରେ ମୁଁ ତ ଜଣେ ବେକାର ଚାକିରି ଖଣ୍ଡେ ପାଇଁ କେତେ ଦ୍ୱାରସ୍ଥ ହେଉଛି। ହେଲେ ତୋ ଭାଉଜ ବେକାରୀ ଘରଟା ଚଳୁଛି। ସ୍ୱଳ୍ପ ସମର୍ଥ୍ୟ ତୁ କାହିଁକି ଏତେ ବଡ଼ ଆଶା କରିବୁ? ତୁ ମତେ ବିଶ୍ୱାସ କରିବ ଭାଇ ଏ ଭାଇ ମୁଁ କେବେ ବି ଏତେ ବଡ଼ ଆଶା କରିନି କିନ୍ତୁ ସମୟ ବାବୁ ମତେ ବାହାରକୁ ବୋଲି ରାଜି ହେଇଛନ୍ତି ହେଲେ ରାଣୀ ସାହେବ ମନା କରିଦେଲେ আজি এহাৰ গোটে ফয়সলা হলা দরকার বাজার হলো সত কହୁছি এ গরম নিয়া লগাই দেবে দিয়া তুমি টিকে চুপ করো। মাটি তুমি চুপ করো মো কবে চুপ করবে না না মো কাহিকে চুপ করবে তুমি মানে মোরি করে বসিত মোর পাই তো মোর বাবাটা কো উঠাই দাও যাচ্ছে তো মানে তুমি দেবে দেখা তো বাবা দেবে তো এক সারি চুলে করে তো দূর কথা মুটা কাছে তোমার দিতে কো বেলা তানি মোর বিশ্বাস তুমি পড়তে ধুই রাখো এক সুরবি যদি এই ঘরে রহে তাহলে মো তো মামা না কথা সবারে কি দিবি না ইট মাই লাস্ট ডিসিশন শুনিলো এই জন্য তো দেখো তো বহু করতে বাজা শুনিলো তো তো করতে দেখা আও তো মোটিয়া পড়া আরে ওসায় বড় সত্যি বাবা सुधी बापा ये तो मो पे निकिदिने अभ्यास ही करे मो पे गोटे बेकार सोई पे ये तो पुरस्कार तथापि धैर्यर सह सब सही अपेक्षा कर हेला मो अपेक्षा करि पाइनी আজি ইয়ারি ভাই আমি লোকমানଙ୍କୁ ଚାଷ ନିନ୍ଦା ସହିବାକୁ ପଡ଼ିଲା ଆଉ ইয়াରି ଭାଇ ମୋ ବୋଝରୁ କଟୁ ଶ୍ୱାସ ଯିବାକୁ ପଡ଼ିଲା ଆଜି ଏଇଟାକୁ ମୁଁ ତୁ ଠିଆ ହେଇଗଲୁ କାହିଁକି ଆଉ ଠିଆ ହ୍ୟାଲୋ ତୋରି ପାଇଁ ଆମ ବାପା ବୋଧି କଣ ଲକ୍ଷ୍ମୀ ଆତ୍ମହତ୍ୟା କଲେ তুই পাই বাবা নাই তুমি সাবিত কই বাবা সাবিত করে তুই মোর তা কো করছে তুই মোর কই তোমরে কাই কি দন্ড পাইব তুই যা দন্ড পাইব মতে মু পাইবি আর সাবধান ভালো বাবা তুই মু তোর চালি সমুদ্র পাই চলে যাবি তুই যাবে যাবি মু कौन कहलु सुरभि चली जीवो बापा अभिमान कौन मते कहि दे देबनी तू घर छाड़ी चली जीवो भाई को लागिछि बुझिबुनी ঘটিয়েছি অঘর সংসার স্বপ্ন দেখি পায় তাহলে তার স্বপ্ন যতବେଳେ বঞ্চিত পালটি যায় এই মিছা বলতে দুষ্কর্ম করে যায় নাই সোসারে ছোট বাবা রাতে তো আমাকে অন্য উপায় কিছু নয় না ভাই এ ভাই তুই আসছিস ভাই তুই আসছিস তুই তোতে ও বাবা তোতে লেগে গেল ভাই ମୋର ଗୋଟିଏ ପ୍ରଶ୍ନ ମୋ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ତମକୁ ଦିବାକୁ ଯିବେନି ଦେବିନି
ତା ଉତ୍ତର ତ ସେଦିନ ମୁଁ ଆପଣଙ୍କ ଘରେ ଦେଇ ଆସିଛି ସାନ ବାବୁ। ମୋ କରିଥିବା ଭୁଲ ପାଇଁ ମୁଁ ତା କାନ ଧରି କ୍ଷମା ମାଗି ସାରିଛି। ସେତିକି ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହଁ। ଆଉ କଣ କଲେ ତମ ପରିବାର ମନ ଶାନ୍ତି ହବ ସେଇଟା ମତେ କୁହ। ତମେ ଯାହା କହିବ ମୁଁ ସେଇଆ କରିବି। ତମେ ବହୁ ସାଜି ଚୌଧୁରୀ ଘରକୁ ଯାଇପାରିବ। ବାବୁ ଆପଣ ଏ କଣ କହୁଛନ୍ତି? ମୁଁ କହୁନି ବରଂ ଆଜ୍ଞା ମୋ ଦୂତ ଏଇ ମମିଙ୍କର ସଜେସନଟାକୁ ସତେଇବା ପାଇଁ ଆସିଛି। ନମସ୍କାର ନମସ୍କାର ବିନୟ ଭାଇ। ଏ ନିଅନ୍ତୁ ଏ ଚିଠି ପଢ଼ି ଆପଣମାନେ ସବୁ କିଛି ବୁଝିପାରିବେ। ବାପା ରାଣୀ ସାହେବ ଚିଠି ଲେଖି ଚଳେଇଛନ୍ତି ଆମ ସୁରଭିକୁ ବୋହୂ କରିକି ନେବେ। ହଁ ବାପା। ରାଣୀ ସାହେବ ମୋ ସୁରଭିକୁ ଆଜି ମୋର କେତେ ବଡ଼ ଭାଗ୍ୟରେ ମୋ ସୁରଭି ରଜା ଘରର ବୋହୂ ହବ। ହଁ ରଜା ଘରର ବୋହୂ ହବ। ଆସିଛି ବାପା ମୋ ଗାଁ ସାରା ସମସ୍ତଙ୍କୁ ଜଣେଇଦେବି ଆମ ସୁରଭିକୁ ରାଣୀ ସାହେବର ବୋହୂ କରିକି ନେବେ। ଆସିଛି ବାପା। ଇପି ଇପି ହୁଏ। ହେ ଠାକୁରେ ଆଜି ମୋର କେତେ ବଡ଼ ଭାଗ୍ୟ। ଏତେ ଦିନ ପରେ ମୋ ଗୁହାରି ଶୁଣିଛ ତମେ ପ୍ରକୃତରେ ମହାନ ଠାକୁର। ଆଜି ମୋର କେତେ ବଡ଼ ଭାଗ୍ୟ। ସେ ଗରିବ ସୁଦାମା ଘରେ ଭଗବାନ ଶ୍ରୀକୃଷ୍ଣ। ବାବୁ ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ଏଇ ଗଲି ଆଉ ଆସିବି। ମଉସା क्या है मुझे? ओ सेदिनर कथा ऐसा भूली न। हमें सेदिनर व्यवहार में हमको क्षमा मांगी। और तुम जो क्षमा न दियो तारे मम्मी ने तरफ को काना धरी भूल मांगी। अच्छा नांग तरफ रो ये मुठी देछ। ए मुठी तो जानती अभी न दे। ए नियो भाउज। ए मुठी का होची चौधरी खानदान रो मुठी। भाउज